ଗୋଟେପଟେ ଆଖି, ଆଉ ଗୋଟେପଟେ ଲୁହର ଯନ୍ତ୍ରଣା, ଗୋଟେପଟେ ସିନ୍ଦୁର, ଆଉ ଗୋଟେପଟେ ମିଛ ସିନ୍ଦୁର ମଝି ନଈର ମାଝି ମୁଁ ତ ଡଙ୍ଗାକୁ କୂଳରେ ଲଗେଇବି। ଆହୁଲା ମାରି ମାରି ଥକି ପଡ଼ିବୁନି ତ? ତୋର କ'ଣ ପିଲାଦିନ କଥା କିଛି ମନେ ପଡ଼ୁନି? ମୋତେ ଲାଗେ ଆଖି ମୋର ଲୁହ ତ। ବରବେଶ ସାଜି ବାହାହବା ପାଇଁ ଯାଉଛୁ, ଏମିତି ଛୋଟ ଛୁଆଙ୍କ ପରି କାନ୍ଦୁଛୁ କାହିଁକି ଯେ? ମାତ୍ର ପୁରା 21 ଦିନ। ତତେ ସିନା କହିଦେଲି 21 ଦିନ ପାଣି ସୁଅ ପରି ଗଡ଼ିଯିବ, ହେଲେ ତତେ ଛାଡ଼ି 21 ଦିନ ମୋତେ 21 ବର୍ଷ ପରି ଲାଗିବ। ଏ କାନୁ, ବରବେଶରେ ନା ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଜୟ ଜଗନ୍ନାଥ। ମୁଁ ଗୌର ଦାସ, ଆପଣମାନଙ୍କ ଖୁସି ପାଇଁ ଅର୍ଗସ ନ୍ୟୁଜ ଚ୍ୟାନେଲକୁ ଆସୁଛି ଧଉଳି ରଙ୍ଗମଞ୍ଚରେ। ନୂଆବର୍ଷ ହଙ୍ଗାମା ଧଉଳି ରଙ୍ଗମଞ୍ଚରୁ ଡିସେମ୍ବର 31 ତାରିଖ ରାତି 10:00।